ଦିନକୁ ରନ୍ଧା ଯାଉଛି 1800 କେଜି ଚାଉଳ ଆଉ 2500 କେଜି ଡାଲି। 100 ଗ୍ୟାସ୍ ହାଣ୍ଡି ସହିତ ବ୍ୟବହାର ହେଉଛି ଟ୍ରକ୍ କାଠ। ଏଠାରେ ଦିନକୁ ଲକ୍ଷ ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଛି ଭୋଜନ। ଦିନେ ନୁହେଁ କି ମାସେ ନୁହେଁ, ବିଗତ 500 ବର୍ଷ ଧରି ପଞ୍ଜାବର ସ୍ୱର୍ଣ୍ଣ ମନ୍ଦିରରେ ଜାରି ରହିଛି ଏଭଳି ଭୋଜନ ସେବା। ଏଠି ବ୍ୟବହାର ହେଉଛି ବଡ଼ ବଡ଼ ହାଣ୍ଡି ଆଉ କଡ଼େଇ। ଘଣ୍ଟାକ ଭିତରେ 5000 ରୁଟି ତିଆରି କରୁଥିବା ମେସିନ୍ ବସାଯାଇଛି। କାମରେ ଲାଗିଛନ୍ତି ସ୍ୱେଚ୍ଛାସେବୀ, ଡାକ୍ତର, ଇଞ୍ଜିନିୟର ଆଉ ଚାଷୀ, ସବୁ ବର୍ଗର ସ୍ୱେଚ୍ଛାସେବୀଙ୍କୁ ଏଠାରେ କାମ କରୁଥିବା ଦେଖିବାକୁ ମିଳୁଛି। କିଏ ପରିବା କାଟୁଛନ୍ତି ତ କିଏ ମାଜୁଛନ୍ତି ବାସନ। ଲକ୍ଷାଧିକ ଲୋକଙ୍କ ପାଇଁ ଭାତ ରୁଟି ପ୍ରସ୍ତୁତ ହୋଇ ପରଷାଯାଉଛି। ଗୋଲ୍ଡେନ୍ ଟେମ୍ପଲ୍, ସୁନାରେ ଝଟକୁଛି ଏହାର ଶିଖର ଆଉ ଆକର୍ଷଣୀୟ ଏହାର ପରିସର। ସୌନ୍ଦର୍ଯ୍ୟ ଭିତରେ ଲୁଚି ଯାଇଥିବା ସବୁଠୁ ବଡ଼ କାମଟି ହେଲା ଏହାର ମାଗଣା କିଚେନ୍। 7 ଦିନ ଆଉ 24 ଘଣ୍ଟା ଚଳଚଞ୍ଚଳ ଏହାର କିଚେନ୍। ବିଗତ 500 ବର୍ଷ ଧରି ଏହି କିଚେନ୍ ଦୈନିକ ଲକ୍ଷେ ଲୋକଙ୍କ ପେଟ ପୂରାଇଛି। ବଡ଼ କଥାଟି ହେଉଛି ଏହା ନିର୍ଦ୍ଦିଷ୍ଟ ଏକ ଧର୍ମର ବିଶ୍ୱାସର ପୀଠ ହୋଇଥିବା ବେଳେ ଏଠାରେ ସବୁ ଧର୍ମର ଲୋକଙ୍କୁ ଏକାଠି ବସି ଖାଇବାର ସୁଯୋଗ ଦିଆଯାଇଛି। ଏହାର ମନ୍ଦିର କେବଳ ସୁନାରେ ନୁହେଁ, ସ୍ୱେଚ୍ଛାସେବୀଙ୍କ ହୃଦୟ ମଧ୍ୟ ସୁନା। ସ୍ୱର୍ଣ୍ଣ ମନ୍ଦିରର ଏହି ସେବା ସୃଷ୍ଟି କରିଛି ସ୍ୱର୍ଣ୍ଣିମ ଏକ ଅଧ୍ୟାୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।